କେନାଲ ପାଣିରୁ ଉଦ୍ଧାର ହେଲା ହରିଣ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନ୍ୟାଞ୍ଚଳ ଅଧୀନସ୍ଥ କ୍ଷୀରପୁର ନିକଟରେ ଥିବା ଏକ କେନାଲରୁ ହରିଣକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ହରିଣଟି ପାଣି ପିଇବା ପାଇଁ କେନାଲକୁ ଆସିଥିବା ବେଳେ କୁକୁରମାନେ ହରିଣକୁ ଦୌଡ଼ାଇବା ସହ ଭକିବାରେ ଲାଗିଥିଲେ, ଫଳରେ ହରିଣଟି ଭୟରେ କେନାଲ ଭିତରକୁ ଡେଇଁ ପଡ଼ିଥିଲା। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ସେ କେନାଲ ଭିତରୁ ବାହାରକୁ ବାହାରି ପାରିନଥିଲା। କ୍ଷୀରପୁର ଗ୍ରାମର କିଛି ଯୁବକ ହରିଣଟି ପାଣିରେ ବୁଡ଼ି ରହିଥିବା ଦେଖିବାକୁ ପାଇଥିଲେ। ସେମାନେ ବନ ବିଭାଗକୁ ଏହାର ସୂଚନା ଦେଇଥିଲେ। ହେଲେ ବନ ବିଭାଗୀୟ ଅଧିକାରୀ ଆସିବା ପୂର୍ବରୁ ଗ୍ରାମବାସୀ ହରିଣକୁ ପାଣି ଭିତରୁ ଉଦ୍ଧାର କରିଥିଲେ। ହରିଣଟି ପାଣିରୁ ବାହାରିବା ମାତ୍ରେ ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଇଥିଲା। ଏହା ଦେଖି ଉପସ୍ଥିତ ଲୋକେ ଭାରି ଖୁସି ଅନୁଭବ କରିଥିଲେ। ଦେବ।